ମୁଁ ଏବେ ଗାଧେଇକି ପଳେଇ ଆସିଛି। ତାପରେ ଏବେ ଭାତ ଖାଇବା, ମେଘୁଆ କରିଦେଲାଣି ତ। ଭାତ ପାଇଁ ଆମ୍ବ କଟା ହେଇଥିଲା, ମୁଁ ଏବେ ଖାଉଛି ଆମ ଗଛ ଆମ୍ବ। ଭାତ, ଆମ୍ବ ଆଉ ଏଇଟା ସକାଳକାର ହିଁ ହେଇଥିଲା, ଏଇଟା ବି ସେଇଟା ହିଁ। ଆଉ ଏଇଠି ଅଛି କଲରା ମସଲାଟା, କାହିଁକି ନା ଅଛି ଝୋଳ ତରକାରୀ ହେଇନି ଏଇଥିପାଇଁ, ସକାଳେ ବହୁତ ଖରା ଆଉ ବହୁତ ଗରମ ହେଉଥିଲା। ଆମେ ମନା କଲୁ ଯେ ଯେଉଁଟା ଅଛି ସେଥିରେ ଆଡ଼ଜଷ୍ଟ କରିଦେବା, ଏତିକି ଅଛି। ମା, ଇଏ ନେଲ୍ ପଲିସ୍ ଲଗାଉଥିଲା, ଗୋଟେ ଆଙ୍ଗୁଠିରେ ଲଗେଇଛି, ଏପଟକୁ ଲଗେଇଲା ବେଳକୁ ନେଲ୍ ପଲିସ୍ ଖତମ। ନେଲ୍ ପଲିସ୍ ନାହିଁ ନି, ନେଲ୍ ପଲିସ୍ ଖତମ। ଏବେ ଖାଇବା ପିଇବା ସରିଲା। ଏବେ ମୁଁ କୁଆଡ଼େ ଯିବି? କୁଆଡ଼େ ବି ଯିବିନି। ଏବେ ମୁଁ ଯିବି କାମ କରିବା ପାଇଁ। ଆମର ଜୀବନରେ କିଛି ନାହିଁ, ମାନେ କି ଏ ଜୀବନରେ ଛାଡ଼ିକି ଯାଉ ନ ଯାଉ, କିନ୍ତୁ ମୋ କାମଟା ମୋ ସାଥିରେ ସବୁଦିନ ରହିଛି, ସେ ଛାଡ଼ିକି ଜମା ବି ଯିବନି। ତ ଏବେ କାମ କରିବି। ଏଇଠି ଆମ ଛେଲି ଚିହୁଆ ଚିହୁଡ଼ୁଛି। क्या हुआ रे? क्या हुआ बच्चा? ତୁ ସାବରେ ଏଇଠି ଦେଖିପାରୁଥିବେ, ଏତିକି କାଠ ଅଛି। ଏ ସବୁ କାଠକୁ ଆମେ ବହିବୁ, ମାନେ ସମସ୍ତେ ମିଶିକି ବହିବୁ। ତ ଫାଷ୍ଟ ମୁଁ ଏଇଗୁଡ଼ାକୁ ନେଇକି ଯାଉଛି ସେଇଠି ଗେଟ୍ ବାହାରେ, ସେଇଠି ରଖିଦେବି। ମା ତାର ଆସିକି ସେଇଠୁ ଗୋଟେ ଗୋଟେ ନେଇକି ଯିବ। ତ ଆପଣମାନେ ଦେଖୁଛନ୍ତି, ଜୀବନରେ ସମସ୍ତଙ୍କର କଷ୍ଟ ଅଛି, କାହାର ବଡ଼ କଷ୍ଟ, କାହାର ଛୋଟ କଷ୍ଟ। ଏଇଟା ହିଁ ତ ଜୀବନ ନା। ଆଉ ଲୋକ ଭାବିବେ ଆମ ଲାଇଫ୍ରେ ଏତେ କଷ୍ଟ ଅଛି, ଏଇଟା କ'ଣ ଜୀବନ? ଆରେ, ଏଇଟା ହିଁ ଜୀବନ। ମଣିଷ ଜୀବନଟା ଆଉ କ'ଣ ଅଛି କହିଲେ? ଭଗବାନ ତୁମକୁ ପଠେଇଛି ବୁଝିବା ପାଇଁ ଯେ ଏଇଟା ହିଁ ଲାଇଫ୍। ଠିକ୍ ଅଛି, ତ ଏଇଠି ମୁଁ ଜଲ୍ଦି ଜଲ୍ଦି ଆସିକି ନେଇଯାଉଛି। କେତେ ବଡ଼ କାଠଟା ମୁଁ ବୋହିଛି, କେତେ ଶକ୍ତିବାନ! କୌଣସି ସଙ୍ଗ୍ ଲାଗିନି, ମୁଁ ମନେ ମନେ ଏକ୍ସପ୍ରେସନ୍ ଦେଇଦେଉଛି, ନିଜର ଗୋଟେ ଖୁସି। ଆଉ କାହିଁକିନା ମେକଅପ୍ ଫେକଅପ୍ କରିକି ତ ରିଲ୍ସ କରିବାର ମୋର ଟାଇମ୍ ନାହିଁ, ଏମିତିରେ ମୋର ମେକଅପ୍ ବି ନାହିଁ। ତେଣୁକରି ଟିକେ ଗୁଣୁଗୁଣେଇ ଦେଲେ କ'ଣଟା ଭାସି ଯାଉଛି? ଗୋଟେ ବିନ୍ଦି ଲଗେଇକି ଫିଲ୍ଟରରେ ଭିଡ଼ିଓଟେ ବନେଇଦେଲେ ତ ପୁରା ଚଖା ଲାଗିବ, ପୁରା ଝାକାସ୍।